ହଁ ଧନ୍ୟବାଦ। ଚାଳ ଘରଟିଏ ଥିଲା ଆଉ ସେଇ ଚାଳ ଘରେ ଠାକୁର ଥାନ୍ତି। ଏବେ ତ କୋଠା ବାଡ଼ି ହେଇଯାଇଛି। ବୟସ୍କ ଜଣେ ଗୁରୁ ଭାଇ କହୁଥିଲେ ସେଦିନ ଝଡ଼ ତୋଫାନ ମାଙ୍ଗାରେ ଏମିତି ପବନ ହେଇଛି ଯେ ମା ଅନେକ ଘର ଭାଙ୍ଗି ଯାଇଛି। ସେଇ ସମୟ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ରହୁଥାନ୍ତି ଝୁମ୍ପୁଡ଼ି ଘରେ। ଠାକୁରଙ୍କୁ ଭାରି ଭଲ ପାଆନ୍ତି। ଚାଳ ଉଡ଼ିଗଲା ପରେ ତା ପରଦିନ ସରକାରଙ୍କ ତରଫରୁ ଗୋଟେ ପାଲ ଆସିଛି। ସେ ପାଲଟା ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମା ଘରେ ଅଛନ୍ତି, ସରକାରଙ୍କ ତରଫରୁ ପାଲଟି ଆସିଲା। କହିଲେ ଆଜ୍ଞା ଆପଣ ଏଟା ଘରେ ପକେଇବେ। ସେତେବେଳେ ସ୍ୱାମୀ ଧରିକି ସେ ପାଲଟାକୁ ଆଖିରୁ ଲୁହ ଗଳଉଛି। କାହିଁକି ବା ଲୁହ ଗଳଉଛି? ଘର କଣା ହେଇକି ପାଣି ଗଳୁଛି, ଟିକେ ମନ ପକଉଛି ମୋ ଗୁରୁସ୍ୱାମୀ ଓ ଠାକୁର କେଶବ ଉପରୁ ଚାଳ ଘରଟା ବି ଉଡ଼ି ଯାଇଛି। ଏ ପାଲଟା ମୋ ଘରେ ମୁଁ ପକେଇବି ଆଉ ଆଗ ଦେବି ଠାକୁରଙ୍କୁ ଦେବି। ଆଉ ଏ ସ୍ତ୍ରୀକୁ ପଚାରିଲା ନା ହେଇଟି ଗୋଟେ କଥା କହିବି, ତମେ ରାଗିବନି ତ? ସ୍ତ୍ରୀ କହିଲା କହୁନ। ନା ଏ ପାଲଟା ଆମେ ଆମ ଘରେ ନ ପକେଇ ଠାକୁରଙ୍କର ଘର ବି ଉଡ଼ି ଯାଇଛି। ଭାବୁଛି ପାଲଟା ଆମେ ଠାକୁରଙ୍କୁ ଦେବି। ତମେ କଣ କହୁଛ? ସ୍ତ୍ରୀ ଆଖିରୁ ଲୁହ ପଡ଼ିଲା। ମତେ ପଚାର ଯଦି ଠାକୁର ଏ ଶରୀରର ସୃଷ୍ଟିକର୍ତ୍ତା, ଯଦି ଠାକୁର ଖୁସି ହେଲେ ଜଗତ ଖୁସି ହୁଏ। ଆଉ ଆମମାନେ ପ୍ରଥମେ ଠାକୁର ଭଲରେ ରହିବାର ଆବଶ୍ୟକତା ଅଛି। ମା ଏ ଜାତି ଜଗନ୍ନାଥଙ୍କୁ ଏତେ ଭଲ ପାଏ। ଆପଣ ଜାଣିଛନ୍ତି ମା ଠାକୁରଙ୍କ ଦେହରେ ଚନ୍ଦନ ଲାଗି କରେ ଯେତେବେଳେ ଗ୍ରୀଷ୍ମ ପ୍ରଭାବରେ ଜଗତ କମ୍ପୁଥାଏ ରୌଦ୍ର ତ୍ରାପ। ମା ଶୀତ ପ୍ରକୋପରେ ଜଗତ କମ୍ପିଲା ବେଳେ ଜଗନ୍ନାଥଙ୍କୁ ଘୋଡ଼ ଲାଗି କରିଦିଏ। ଆଉ ମା ଜଗତ ଗ୍ରୀଷ୍ମ ପ୍ରଭାବରେ ପ୍ରକମ୍ପିତ ହେଲା ବେଳେ ମା ସେତେବେଳେ କାଳିଆ ଠାକୁରଙ୍କୁ ସ୍ନାନ କରିଦିଅନ୍ତି। କାହିଁକି ନା ଏ ଜାତି ଜାଣିଛି ଠାକୁର ଭଲ ରହିଲେ ଜଗତ ଭଲ ରହିବ। ପାଲ ଖଣ୍ଡିକ ଧରିଦେଇ ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲା। ଠାକୁର ଯେମିତି ଦେଖିଲେ ପଦାକୁ ଆସି ପହଞ୍ଚିଛି। ଗୋଟିଏ ଭକ୍ତ ଠାକୁର କହିଲେ କଣ ହେଲା? ନା ପ୍ରଭୁ ଏ ପାଲଟା ମିଳିଥିଲା ଯେ ଏ ଘର ପରା ଉଡ଼ି ଯାଇଛି। ଠାକୁର କହିଲେ ଆମେ କଣ କହିଥିଲୁ ତୁମକୁ ପାଲ ନେଇକି ଆସିବା ପାଇଁ? ଆମେ କହିଥିଲୁ? ନାଇଁ ଆପଣ କହିନାହାନ୍ତି ଯେ। ହେଲେ ଆପଣ ଭଲରେ ରହିଲେ ଆମେ ଭଲ ରହିବୁ। ଆପଣ ମନା କରନ୍ତୁ ନା। ଏ ପାଲଟା ନିଜେ ଚଢ଼ିକି ଆଜ୍ଞା ବୟସ୍କ ଲୋକଟି ପାଲ ପକେଇ ଦେଇ ଗଲେ। ଠାକୁର ତ ଜୀବନ ଭିତରେ ଆଜ୍ଞା କାହା ଜିନିଷ ରଖନ୍ତିନି, ଡବଲ କରି ଫେରେଇ ଦିଅନ୍ତି। ଯିଏ ଟିକେ ଉଖୁରା ଦିଏ ଠାକୁର ତାକୁ ଭୋଗ କରି ଦିଅନ୍ତି। ଯିଏ ମଧ୍ୟ ପ୍ରସାଦ କରି ଫେରି ପ୍ରଭୁ କହିନାହାନ୍ତି ତୁ ମୋ ମାର୍ଗରେ ଚାଲିକି ଦେଖ, ମୁଁ ତୋର ସବୁ ମାର୍ଗ ଖୋଲିଦେବି। ତୁ ମୋ କଥା କହିଦେବି, ମୁଁ ତୋତେ ଲୋକ ପରିଚୟ କରେଇଦେବି। ତୁ ମୋ ପାଇଁ ଟଙ୍କାଟିଏ ଦେଇକି ଦେଖ, ମୁଁ ତୋତେ କୁବେରର ଭଣ୍ଡାର ଖୋଲିଦେବି। ତୁ ମୋ ରାସ୍ତାରେ ପାଦ ଦେଇ ଦେଖ, ମୁଁ ସବୁ ପଥ ତୋର ସୁଗମ କରିଦେବି। କାହିଁକି ନା କଲ୍ୟାଣ ଦେଲି ପରନ୍ତୁ। ଆଉ ମା ଆଜି ଯେତେବେଳେ ପାଲଟିକୁ ପକେଇ ଦେଇ ଭାରି ଆନନ୍ଦରେ ଘରକୁ ଫେରି ଯାଉଛି, ଠାକୁରଙ୍କ ଦରବାର 10 ବର୍ଷ ହେଲାଣି। ମା ପୁଅଟା ଘରେ ରାଗିକି ଯାଇଥିଲା, 10 ବର୍ଷ ହେଲା ଘରକୁ ଫେରୁନଥିଲା। ସେ ପୁଅଟି ମା ଘରକୁ ଫେରିଛି ସେଇଦିନ। ଠାକୁରଙ୍କ ନ୍ୟାୟଟା କେମିତି ଦେଖନ୍ତୁ। ଆଉ ଯେତେବେଳେ ଘରକୁ ଫେରିଛି, କାହିଁକି ନା ଗାଁରେ ଝଡ଼ ତୋଫାନ ହେଇଛି ଶୁଣିଛି। 10 ବର୍ଷ ପରେ ପିଲା ଫେରିଛି। ବାପା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ ତୁ କେତେବେଳେ ଆସିଲୁ? 10 ବର୍ଷ ହେଇଗଲା। ନାଇଁ, ଯୋଉଠି ଥିଲି ସେଠି ବାରମ୍ବାର କେହି କହୁଛି ମୁଁ ସିନା ରାଗିକି ବାପା ପଳେଇଛି, ମତେ କ୍ଷମା କରିଦିଅ।
କିନ୍ତୁ ମୁଁ ସେଠି କେହି ଜଣେ ମତେ କହୁଛି ଆରେ ବାପା ମାଆଙ୍କୁ ଭୁଲିକି ଆସି ରହିବାଟା ଠିକ ନୁହଁ। ତ ବାପା ମା ତୋ ପାଇଁ ସବୁବେଳେ କାନ୍ଦୁଛନ୍ତି ଆଉ ତାଙ୍କ ଘର ଉଡ଼ି ଯାଇଛି, ତୁ ଯା କିଛି ପଇସା ନେଇକି ଆସିଛି ଆଉ ଆମେ ଚାଳ ଘରେ ରହିବାନି, କୋଠା କରିବା। ଏବେ ବି ଆପଣମାନେ ମାଆଙ୍କର ପଶୁ ପଶୁ ସେ ଘର ଅଛି, ଜଣେ ବୟସ୍କ ଗୁରୁ ଭାଇ ସେଇ ଘରକୁ ମତେ ଦେଇଥିଲେ, କହିଲେ ଠାକୁର କରିଛନ୍ତି ଏ ଘର 10 ବର୍ଷର ପୁଅ ଫେରିଛି, ମା କୋଠା ହେଇଛି, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଦେଖିଲୁ ଖଣ୍ଡେ ପାଲ ଖଣ୍ଡେ ଦେଲେ ବୋଲି ଠାକୁର ମୋ ଘରେ ପ୍ରସାଦ ଠିଆ କରିଦେଲେ। କେଡ଼େ ବଡ଼ ରାଜା ପ୍ରାସାଦ ଠିଆ ହେଇଛି, ଚାଳ ଘରକୁ ପାଲ ଖଣ୍ଡେ ଦେଇଥିଲେ, କୋଠା ଦେଇଥିଲେ ଠାକୁର। କଣ ନ ଦିଅନ୍ତି ସେ? ଆଉ କାହିଁକି ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଛନ୍ତି ଭାଗବତ ହେଲେ କରି ଗରାଳୁ ଥାଏ ମୋହି